ଓଡ଼ିଆ ଫିଲ୍ମ ଆମକୁ କାହିଁ ଗୋଟେ ବଡ଼ ଫିଲ୍ମ ଭଳିଆ ଲାଗୁନି। ଏମିତିରେ ଫିଲ୍ମ ତ ରିମେକ୍ ହେଉଛି ଆଉ କପି ବି ହେଉଛି। ଏମିତି ରିମେକ୍ କପି କରିଚାଲିଛନ୍ତି, କିନ୍ତୁ ସେ ଯେଉଁ ଫିଲ୍ମଟାକୁ ସେମାନେ ରିମେକ୍ କରୁଛନ୍ତି ସେ ଫିଲ୍ମଟାକୁ ସେ ରିମେକ୍ ଟାଇପ୍ର କରିପାରୁନାହାନ୍ତି। ଆପଣ ଦେଖିବେ ତାଙ୍କର ଫାଇଟିଂ ସିନ୍ରେ ଗୁଣ୍ଡା ଓଡ଼ିଆ ଫିଲ୍ମରେ 2, 3, 5, 6ଟା ଥିବେ, ଆଉ ତାଙ୍କର 30ଟା ଖଣ୍ଡ ଗୁଣ୍ଡା ଥିବେ। ଆଉ ଆପଣ ସଙ୍ଗସ୍ ଗୀତ ଗୁଡ଼ା ଦେଖିବେ, ଓଡ଼ିଆ ଫିଲ୍ମ ଗୀତରେ 10 ଜଣ ଖଣ୍ଡ ନାଚୁଥିବେ, ଆଉ ତାଙ୍କ ଗୀତ ଦେଖିବେ 100-150 ଖଣ୍ଡ ଟଙ୍କା ନାଚୁଥିବେ ପଛରେ। ଆପଣମାନେ ଠିକ୍ସେ ଦେଖିବେ ଯେଉଁ ଫିଲ୍ମଟାକୁ ସେମାନେ ରିମେକ୍ କରୁଛନ୍ତି, ଦେଖିବେ ଯେଉଁ ଫିଲ୍ମ ହଉ ରିମେକ୍ଟାକୁ ରିମେକ୍ ଭଳିଆ କରିବା ଦରକାର, ନହେଲେ ତାଠୁ ଟିକେ ବେଟର୍ କରିବା ଦରକାର, କିନ୍ତୁ ସେମାନେ ସେଇଟା କରିପାରୁନାହାନ୍ତି। ଯେମିତିକି ଓଡ଼ିଆ ଫିଲ୍ମରେ କେବଳ ଆକ୍ଟରଙ୍କୁ ନେଇକି ଫିଲ୍ମ କରିଦେଉଛନ୍ତି, ସେମିତି ନୁହଁ, ଅଲଗା ଗାଁ ଲୋକଙ୍କୁ ନେଇକି ବି ଫିଲ୍ମ କରାଯାଏ, କିନ୍ତୁ ସେମାନେ ଗାଁ ଲୋକଙ୍କୁ ବି ଆଣୁନାହାନ୍ତି ଫିଲ୍ମରେ। ଯେମିତିକି ଗୋଟେ ଫିଲ୍ମ ଦେଖିବେ, ଯଦି ଗାଁରେ ସୁଟିଂ ହେଉଛି ସେଠି 10-15ଟା ଲୋକ ଠିଆ ହେଇଥିବେ, ଆଉ ସେପଟେ ଯେଉଁ ଫିଲ୍ମଟାକୁ ସେ ରିମେକ୍ କରୁଛନ୍ତି ସେ ଫିଲ୍ମରେ ଦେଖିବେ 1000 ଲୋକ ଠିଆ ହେଇଥିବେ ସେ ଗାଁରେ, ଆଉ ଫିଲ୍ମ ସୁଟିଂ ଚାଲିଥିବ, ଆଉ ସେମାନେ ବି ଆକ୍ଟିଂ କରୁଥିବେ। ଏଇଭଳିଆ କିଛି ଚେଞ୍ଜେସ୍ ଆଣିବା ଦରକାର, କିନ୍ତୁ ଏମାନେ କରିପାରୁନାହାନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକଙ୍କୁ ଛାଡ଼ିକି ଅଦର ଲୋକ, ଯେମିତି ଗାଁ ଲୋକ, ସେ ଗୋଟେ ଗାଁରେ ସୁଟିଂ କରୁଛି, ସେ ଗାଁର ସମସ୍ତ ଲୋକ ଆକ୍ଟିଂ କରିଦେବେ ସେ ଫିଲ୍ମ, ସେଭଳିଆ କରିବା ଦରକାର। ଆଉ ଏଠି 10-15ଟା ଲୋକଙ୍କୁ ଠିଆ କରିଦେଇ ଫିଲ୍ମ କରିଦେଲେ ସେଇଟା କ'ଣ ବଡ଼ ଫିଲ୍ମ ଭଳିଆ ଲାଗିବ? ସେମିତି 1000 ଗାଁ ଲୋକ ଠିଆ ହେଇଥିବେ, ସେମାନେ ବି ଆକ୍ଟିଂ କରୁଥିବେ, ସେମାନଙ୍କୁ ସାମିଲ କରିବା ଦରକାର ଫିଲ୍ମରେ। ସେମିତି ସାମିଲ କଲେ ତାହେଲେ ଲୋକମାନେ ଆଗ୍ରହ ହେଇକି ଫିଲ୍ମ ଦେଖିବାକୁ ଯିବେ, ଆଉ ସେ ଫିଲ୍ମଟା ବଡ଼ ଟାଇପ୍ର ଲାଗିବ। ଏମାନେ ତ ସେଇଟା କରୁନାହାନ୍ତି। ଆପଣମାନେ ଦେଖିବେ ମନ୍ଦିର କିମ୍ବା କେଉଁ ଗଳି ଫଳିରେ ଯଦି ଫିଲ୍ମଟା ସୁଟିଂ ହେଉଛି, 10-15 ଜଣ ଲୋକଙ୍କୁ ନେଇକି ସେମାନେ ଫିଲ୍ମଟାକୁ ସୁଟିଂ କରିଦେଉଛନ୍ତି। ସେଭଳିଆ ଜାଗାରେ ଅଧିକା ଲୋକଙ୍କୁ ଆଣି ଫିଲ୍ମଟା ସୁଟିଂ କରିବା ଦରକାର, ଯେମିତି ଫିଲ୍ମଟା ଗୋଟେ ବଡ଼ ଟାଇପ୍ର ଲାଗିବ। ଆଉ ଏମାନେ 5-6ଟା ଲୋକଙ୍କୁ ଠିଆ କରି ଫିଲ୍ମ ସୁଟିଂ କରିଦେଉଛନ୍ତି, ସେଇଟା କ'ଣ ଫିଲ୍ମ ଭଳିଆ ଲାଗୁଛି? ଗୋଟେ ସିରିଏଲ୍ ଟାଇପ୍ର ଲାଗୁଛି। ଫିଲ୍ମ ଅଲଗା ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ଫିଲ୍ମ କପି ହେଉଛି, ରିମେକ୍ ହେଉଛି, ସମସ୍ତେ ଜାଣିଛନ୍ତି, କିନ୍ତୁ ସେମାନେ କରିବା ପୂର୍ବରୁ ଜଣେଇ ଦେଉଛନ୍ତି ଯେ ଏଇଟା ଏଇ ଫିଲ୍ମର ରିମେକ୍। ଆଉ ଏମିତି ନୁହେଁ କି ସେମାନେ ସବୁ ଫିଲ୍ମକୁ କପି କରିଛନ୍ତି। ଆପଣମାନେ ଯେମିତି ସବୁ ଫିଲ୍ମକୁ କପି କରିଛନ୍ତି, ସେମିତି ସବୁ ଫିଲ୍ମକୁ କପି କଲେ କ'ଣ ଫିଲ୍ମ ଇଣ୍ଡଷ୍ଟ୍ରି ରହିବ? ସେଇଟା କପି ଇଣ୍ଡଷ୍ଟ୍ରି ହେଇଯିବ। ସେଇଥିପାଇଁ ଚେଞ୍ଜେସ୍ ଆଣନ୍ତୁ।